ସ୍ୱାମୀର ସଂଜ୍ଞା କଣ ବେଳ ଗୋଟା ଉଠି ଆଇଛି। ଦେଖନ୍ତୁ ମୋ କହିବା କଥା ସ୍ୱାମୀ ଗୋଟେ ଆଜିକା ଡେଟ୍ରେ ଏମିତି ଦ୍ରବ୍ୟ ସ୍ୱାମୀ ଗୋଟେ ଦ୍ରବ୍ୟ ସିଏ। ଆଚ୍ଛା ଆପଣଙ୍କର ସ୍ୱାମୀ ହେଇଛନ୍ତି? ହଁ ସ୍ୱାମୀ ନ ହେଇଥିଲେ ଆପଣଙ୍କର ଝିଅ କୋଉଠୁ ଆଇଲା? ଆଚ୍ଛା ଆପଣ ପ୍ରଥମେ ଯୋଉଦିନ ସ୍ୱାମୀ ହେଲେ ସେ ଦିନଟି ଆପଣଙ୍କର ମନେ ଅଛି? ଅବିସ୍ମରଣୀୟ ଦିନ କୋଉ ଦିନ ହେଇଥିଲା ଆପଣ ସ୍ୱାମୀ? ହଁ ସେ ଯାହା ଜଣାପଡୁଛି ତମ ଝିଅ ଚେହେରାରୁ ଶୀତ ଦିନିଆ ସ୍ୱାମୀ ହେଇଛନ୍ତି ଆଉ। ପ୍ରଥମ ସ୍ୱାମୀଟା ଆପଣ ଶୀତ ଦିନିଆ ହେଇଛନ୍ତି ନିଶ୍ଚିତ। ଆଚ୍ଛା ଝିଅଟିର ବୟସ କେତେ? ତା ହାଇଟ୍ କହୁଛି 17-18 ଭିତରେ ହବ। ଆଚ୍ଛା ଝିଅଟି ପାଠ ପଢିଛି କେତେ? କଥାବାର୍ତ୍ତା ଲାଗୁଛି ସେ ଅଣ୍ଡର ମେଟ୍ରିକ ପାସ୍ ହେଇଥିବ। ଆଉ ଗୋଟେ କାହିଁକି କହିଗଲୁ ନିଜେ ପଚାରିବୁ ନିଜେ ଉତ୍ତର କହିବୁ ମୁଁ ଫୁଟ ଭଳିଆ ଠିଆ ହେଇଥିବି। ତୋ ଘର କୋଉଠିରେ? ଆଚ୍ଛା ତମ ଘର କୋଉଠି? ନା ତମ ବେଶ ପୋଷାକରୁ ଜଣା ପଡୁଛି ନିଶ୍ଚିତ ତମ ଘର ଗାଁରେ। ଆଚ୍ଛା ତମ ଗାଁ ନାଁ କଣ? କୁକୁଡ଼ା ଖୁଣ୍ଟି। ଆଚ୍ଛା ଗାଁ ନାଁ ଯଦି କୁକୁଡ଼ା ଖୁଣ୍ଟି ତମ ପୋଷ୍ଟ କୋଉଠି? ଷଣ୍ଢପୁର। ନିଶ୍ଚିତ ଷଣ୍ଢପୁର। ହଁ ଷଣ୍ଢପୁର। ଆଚ୍ଛା ତମ ଭାଇଆ? ପିଟା ପିଟି ନା ତୁ ପାଟି ବନ୍ଦ କରିବୁ ନା ତୋ ବୋପା ବାହାଘର ଦେଖେଇବୁ। ଦେଖନ୍ତୁ ବାହାଘର ଆଜିକା ଡେଟ୍ରେ ବିଭିନ୍ନ ଭେରାଇଟିରେ ଆସୁଛି। ଆପଣଙ୍କର ଲଭ୍ ମ୍ୟାରେଜ ଆସୁଛି, ଆରେଞ୍ଜ ମ୍ୟାରେଜ ଆସୁଛି, ନେଇକି ପଳା ଆସୁଛି। ସବୁଠୁ ତିନିଟା ବାହାଘର ଭିତରେ ନେଇକି ପଳାଟା ସବୁଠୁ ଟେଷ୍ଟି ବାହାଘର। ଆପଣ ନେଇକି ପଳେଇଯିବେ ଦିନଟା ଅଲଗା ପ୍ରକାର ହେଇଯିବ। ଆପଣଙ୍କର ଫାଇନାଲ ବାଟ ଦରକାର। ଦେଖନ୍ତୁ ମାଡ଼ ଉପରେ ଅନେକ ଆଗରୁ ସ୍ପିଚ୍ ଦେଇସାରିଛି ଆଉ ସ୍ପିଚ୍ ଦବାର ନାହିଁ। ତୋର ଦବା ଦରକାର ମୁଁ ଦଉଛି ତୁ ଖା। ତମେ ଦବ? ତମେ କଣ କେନ୍ଦ୍ର ସରକାର ନା ରାଜ୍ୟ ସରକାର? ତମେ କଣ ସରକାର ଦେବେ?